ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଷ୍ଟୋରି ମୋ କବିତାକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି, ବିନ୍ଦାସରେ ଅଛନ୍ତି? ନିଶ୍ଚୟ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ଷ୍ଟୋରି ନେଇ ଆସିଛି। ଆପଣ ହଁ, ସେ ଷ୍ଟୋରିଟି ହେଲା ମୁଁ ସେ ପାଗଳିଟେ। ହଁ, ନିଶ୍ଚୟ ଭଲ ଲାଗିବ, ଆଶା ଅଛି ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ହଁ, ମୁଁ ସେ ଗାଉଁଲି ମଫସଲି ପାଗଳିଟେ। କ'ଣ ବା ଜଣା ଥିଲା ମୋତେ ନା ସାଙ୍ଗସାଥି ମେଳ, ନା ସେ ନିରଳା ନୀରବ ଜାଗାର ସବୁ ସ୍ମୃତି ଓ ସ୍ୱପ୍ନକୁ ସାଉଁଟି ଆଣୁଥିବା ମନର ସ୍ଥାନ। ମୋତେ କେବଳ ବହିର ବହି ଓ ଘରର ବହି ଓ ଘରେ ଥିବା ସେଇ ସ୍ନେହ ପ୍ରେମ ଜଣା। ମୁଁ ଶୁଣିଥିଲି କଲେଜ ଗଲେ କୁଆଡ଼େ ନଲେଜ ବଢ଼େ ବୋଲି, ଆଉ ଖୁସି ମଧ୍ୟ ହେଉଥିଲି କି ମୋର ଆହୁରି ନଲେଜ ବଢ଼େଇବାକୁ ହେଲେ ମୋତେ କଲେଜ ଯିବାକୁ ପଡ଼ିବ। କଲେଜରେ ପଢ଼ିଲି ସତ, ହଁ, ନଲେଜ ବଢ଼ିଲା। ବଢ଼ିବନି କେମିତି ଯେ? ଆମେ ତ ଯେତେ ହାୟର ଏଜୁକେସନ୍ କରିବା, ଆମର ତ ସେତେ ନଲେଜ ବଢ଼ିବ। ମୁଁ ଏ ଦୁନିଆରୁ ଆଉ ଗୋଟେ ନଲେଜ ପାଇଛି, ସେ ହେଉଛି ଆପେ ବଞ୍ଚିଲେ ବାପର ନାଁ। କ'ଣ ମୁଁ ଠିକ୍ କହିଲି ତ? ଆପେ ବଞ୍ଚିଲେ ବାପର ନାଁ। ନିଜେ ୱେରେ ନିଜ ୱେରେ ନିଜେ ବଞ୍ଚିବା ଶିଖନ୍ତୁ ପ୍ରଥମେ। ସବୁଦିନ ନିଜକୁ ମୋଟିଭେଟ୍ କରନ୍ତୁ, କିନ୍ତୁ ପର କଥାରେ କେବେ ଡିମୋଟିଭେଟ୍ ହୋଇଯାଆନ୍ତୁନି, କାରଣ ସଫଳତା ସମୟ ହାତରେ ଚାବିକାଠି। ସଫଳ ପାଇବାକୁ ହେଲେ ନିଜକୁ କଷ୍ଟ କରିବାକୁ ପଡ଼ିବ। ବିଫଳ ପାଇବାକୁ ହେବାକୁ ବିଫଳ ବିଫଳ ହେବାର ଯଦି ଇଚ୍ଛା ଅଛି, ତାହେଲେ ପର କଥାରେ ଡିମୋଟିଭେଟ୍ ହୋଇ ନିଜକୁ ଡିମୋଟିଭେଟ୍ କରନ୍ତୁ। ବାସ୍, ସଫଳତା ସମୟ ହାତର ଚାବିକାଠି ଅଟେ। ବାସ୍, ଆମେ କେବଳ ତାକୁ ଫିଟେଇ ପାରିଲେ ହେଲା। ସାଙ୍ଗସାଥି ତ ସବୁବେଳେ ତୁମ ସାଥ ଦେବେନି, ଦିନେ ନା ଦିନେ ନିଜର ଲୋକଙ୍କୁ ବି ପର କରିବାକୁ ପଡ଼ିଥାଏ। ମୁଁ ତ ପାଗଳି ସାଜିଛି, କାହା ପ୍ରେମରେ ନୁହେଁ ମ, ନିଜକୁ ଚିହ୍ନିବାରେ ଓ ନିରଳା ଜାଗାକୁ ଆପଣେଇବାରେ ଓ ପୁଣି ନିଜର ଅତୀତକୁ ମନର ଇଲାକାରେ ସାଉଁଟି ଆଣି ପୁଣି ମନ ଖୋଲି ହସିଦେଇ ପୁଣି ଦୁଃଖକୁ ଭସା ବାଦଲରେ ଭସାଇବାରେ ଲାଗିଛି। ସତରେ ଆଜି ମୋ ମନ ଭିତରେ ଥିବା କୁନି ପ୍ରଜାପତିଟି କାହିଁକି କେଜାଣି ବଡ଼ ହେଉନି। ନିଜକୁ ଯେତେବେଳେ ପ୍ରଶ୍ନ କରୁଛି, ପ୍ରଜାପତିଟି ତାର କୁନି ସ୍ୱରରେ କହୁଛି, ସମୟକୁ ଅପେକ୍ଷା କର। ସମୟ ଆସିଲେ, ସମୟ ଆସିଲେ ଆପେ ମୁଁ ବଡ଼ ହୋଇଯିବି। ସମୟ ପରା ଅଟେ ବଳବାନ। ହଁ, ଠିକ୍ ଫ୍ରେଣ୍ଡସ୍, ସମୟ ତ ଅଟେ ବଳବାନ, ତାକୁ କିଏ ବା ରୋକିପାରିବ? ଆମେ ଥାଉ ଥାଉ ସମୟ ଥାଉ ଥାଉ ଆମେ କାହିଁ ସଜାଗ ନ ହେବା? ଠିକ୍ ସେମିତି ଆପଣ ସମୟକୁ କେବେ ଅପେକ୍ଷା କରନ୍ତୁନି। ଆପଣ ସମୟର ସହିତ ତାଳ ଦେଇ ନିଜକୁ ଗଢ଼ି ଚାଲନ୍ତୁ। ଦେଖିବେ, ଦେଖିବେ, ସମୟ ବି ଠିକ୍ ତୁମକୁ ଠିକ୍ ଜାଗାରେ ନେଇ ପହଞ୍ଚାଇବ। ରହୁଛି, ଏତିକି ଏତିକି କହି ରହୁଛି। ଏଇଟା ହିଁ ମୋର ଛୋଟ ପ୍ରୟାସଟେ ଥିଲା ଆପଣମାନଙ୍କୁ। ଏ ଷ୍ଟୋରିଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ନୂଆ ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ରହୁଛି, ବାଏ।